ରାଜହଂସୀ ନାମରେ ଗୋଟିଏ ଜଙ୍ଗଲ ଥିଲା। ଆଉ ସେଇ ଜଙ୍ଗଲରେ ବହୁତ ଚଢ଼େଇ ରହୁଥିଲେ। ସେଇ ଜଙ୍ଗଲରେ ଟୁନି ଚଢ଼େଇ ଆଉ ତାର ସ୍ୱାମୀ ଟୁନା ଚଢ଼େଇ ମଧ୍ୟ ରହୁଥିଲେ। ଆଉ ସେଇ ରାଜହଂସୀ ଜଙ୍ଗଲରେ ଗୋଟିଏ ଦୁଷ୍ଟ କଳା କାଉ ମଧ୍ୟ ରହୁଥିଲା। ଯେତେବେଳେ କେହି ପକ୍ଷୀ ଅଣ୍ଡା ଦିଅନ୍ତି, ସେ ଦୁଷ୍ଟ କାଉ ଯାଇ ତାକୁ ତଳେ ଖସେଇ ଦିଏ, ନହେଲେ ତାକୁ ନିଜ ସହିତ ନେଇ ପଳେଇ ଯାଏ। ଯେଉଁଥିପାଇଁ ଜଙ୍ଗଲର ସବୁ ପକ୍ଷୀ କଳା କାଉ ଉପରେ ବହୁତ ଅଶାନ୍ତି ହୁଅନ୍ତି ଆଉ ତାକୁ ଘୃଣା ମଧ୍ୟ କରନ୍ତି। ଦିନେ ଟୁନି ତା ସ୍ୱାମୀ ଟୁନାକୁ କହିଲା, ସ୍ୱାମୀ, ସେ ଦୁଷ୍ଟ କଳା କାଉ ସବୁ ପକ୍ଷୀଙ୍କର ଅଣ୍ଡାକୁ ଚୋରି କରି ନେଇ ଯାଉଛି, ନହେଲେ ତଳେ ପକେଇ ନଷ୍ଟ କରିଦଉଛି। ଆଉ କିଛି ଦିନ ପରେ ମୋ ଅଣ୍ଡାରୁ ଛୁଆ ମଧ୍ୟ ଜନ୍ମ ହବ। ଆଉ ସେ ମୋ ପିଲାକୁ ନଷ୍ଟ କରିଦେବନି ତ? ଚିନ୍ତା କର ନାହିଁ ଟୁନି, ମୁଁ ଅଛି ତମ ସହିତ। ମୁଁ ଥାଉ ଥାଉ ସେ କଳାକୁ ଆମ ଅଣ୍ଡାର କିଛି କରିପାରିବ ନାହିଁ। ମୁଁ ବି ଦେଖିବି ସେ କେମିତି ଆମ ଅଣ୍ଡାକୁ ନଷ୍ଟ କରିବ। ତମେ ବହୁତ କଷ୍ଟରେ ଆଉ ଏତେ ଦିନ ପରେ ଅଣ୍ଡା ଦେଇଛ, ମୁଁ ତାକୁ ଏତେ ଜଲ୍ଦି ନଷ୍ଟ ହେବା ପାଇଁ ଦେବିନି ଟୁନି। ଆମକୁ ଆଉ କିଛି ଦିନ ଅଣ୍ଡାକୁ ଧ୍ୟାନ ରଖିବା ପାଇଁ ପଡ଼ିବ ଟୁନି। ଥରେ ଅଣ୍ଡାରୁ ପିଲା ହେଇଗଲା ପରେ ଆଉ କିଛି ଚିନ୍ତା ନାହିଁ। ତମେ ଏତେ ଚିନ୍ତା କରନି ଟୁନି, ମୁଁ ଅଛି ତମ ସହିତ। ଆମ ଅଣ୍ଡାକୁ କେହି କିଛି କରିପାରିବନି। ତମେ ଏତେ ଚିନ୍ତା କର ନାହିଁ ଜମା ଟୁନି। ମୁଁ ଏବେ ଖାଦ୍ୟ ପାଇଁ ଜଙ୍ଗଲକୁ ଯାଉଛି, ତମେ ଅଣ୍ଡାର ଧ୍ୟାନ ରଖିବ। ଏହା କହି ଟୁନା ଖାଦ୍ୟ ପାଇଁ ବାହାରିଗଲା। ଆଉ ଟୁନି ତା ବସାରେ ଅଣ୍ଡାକୁ ଜଗୁଥାଏ। କିଛି ସମୟ ପରେ କଳାକୁଆ ଆସି ଟୁନିର ବସା ପାଖରେ ପହଞ୍ଚିଲା। ଆଉ ଟୁନି କଳାକୁଆକୁ ଦେଖି ବହୁତ ମାତ୍ରାରେ ଡରିଗଲା। ଆଚ୍ଛା, ତୁ ତ ଅଣ୍ଡାକୁ ଏଇଠି ଲୁଚେଇଛୁ, କ'ଣ ଭାବିଛୁ ମୁଁ ଜାଣିପାରିବିନି? ଦେଖ, ମୁଁ କହିଦଉଛି, ତମେ ମୋ ଅଣ୍ଡାର କିଛି କରିବନି, ନହେଲେ ମୋଠୁ ଖରାପ କେହି ହେବେନି କହିଦଉଛି। ମୋ ପାଖକୁ ଜମା ଆସିବାକୁ ଚେଷ୍ଟା କରିବନି। ମୋ ପାଖକୁ ଆସିଲେ ମୁଁ ତମକୁ ଜୀବନରୁ ମାରିଦେବି। ଆରେ ତୁ ଏ ଛୋଟ ଚଢ଼େଇ ହେଇ ତୁ ମତେ ମାରିବୁ କହୁଛୁ? ମତେ କହୁଛୁ ମୋ ଜୀବନରୁ ମାରିଦବୁ? ଠିକ ଅଛି, ଦେଖ ତତେ ମୁଁ କ'ଣ କହୁଛି। ଏହା କହି କଳାକୁଆ ଟୁନିକୁ ଆକ୍ରମଣ କରିଦେଲା। ଆଉ ଟୁନିକୁ ଆହତ କରି ତଳକୁ ପକେଇଦେଲା। ଟୁନି ତଳେ ପଡ଼ି କଳାକୁଆକୁ ବହୁତ ନେହୁରା ହେଲା ଆଉ ହାତ ମଧ୍ୟ ଯୋଡ଼ି ଭିକ୍ଷା ମାଗିଲା। କହିଲା, ଏ କାଉ ଭାଇ, ମୋର ଭୁଲ ହେଇଯାଇଛି, ମୋତେ କ୍ଷମା କରିଦିଅ କାଉ ଭାଇ। ହେଲେ ମୋ ଅଣ୍ଡା ଦିଅ ନାହିଁ, ମୋ ଅଣ୍ଡା ଉପରେ ଟିକେ ଦୟା କର କାଉ ଭାଇ। ଆଉ କିଛି ଦିନ ପରେ ସେଥିରୁ କୁନି କୁନି ଛୋଟ ଛୋଟ ପିଲା ଜନ୍ମ ହେବେ, ସେମାନଙ୍କ ଉପରେ ତ ଟିକେ ଦୟା କର କାଉ ଭାଇ। ତୁ ମୋ ଆଗରେ ଯେତେ ଦୟାର ଭିକ ମାଗିଲେ କ'ଣ ହବ? ମୋ ହାତରୁ ତୋ ଅଣ୍ଡାକୁ କେହି ବଞ୍ଚେଇ ପାରିବ? ତାକୁ ମୁଁ ନେଇକି ଯିବି, ମାନେ ନିଶ୍ଚିତ ନେଇକି ଯିବି। ଏହା କହି କଳାକାଉ ଟୁନିର 2 ଅଣ୍ଡାକୁ ନେଇ ଉଡ଼ିଗଲା। କିଛି ସମୟ ମଧ୍ୟ ବିତିଗଲା ଆଉ ଟୁନି ସେମିତିକା ତଳେ ପଡ଼ିଥାଏ। ସେହି ସମୟରେ ଟୁନା ମଧ୍ୟ ଜଙ୍ଗଲରୁ ଖାଦ୍ୟ ନେଇ ଆସିଗଲା। ଆଉ ସେ ଟୁନିକୁ ଦେଖି ବହୁତ ଡରିଗଲା। କ'ଣ ହେଲା ଟୁନି, ତମେ ଏମିତିକା ତଳେ କାହିଁକି ପଡ଼ିଛ ଟୁନି? କଳା କାଉ ଆସି ଆମର ଅଣ୍ଡା ନେଇଗଲା। ତମେ ତ କହିଥିଲ ମୋତେ ମୋ ଅଣ୍ଡାକୁ କିଛି ହେବା ପାଇଁ ଦେବନି, ହେଲେ କ'ଣ ହେଲା? ସେ ତ ଆସି ମୋ ଅଣ୍ଡାକୁ ନେଇ ଚାଲିଗଲା। ଚାଲ ଟୁନି, ଆମେ ଏବେ ଆଉ ଡେରି ନ କରି ଆମ ଅଣ୍ଡା ଆଣିବା ପାଇଁ ତା ଘରକୁ ଯିବା, ନହେଲେ ଡେରି ହେଇଗଲେ ସେ ଆମ ଅଣ୍ଡାକୁ ମାରି ଖାଇଦବ। କ'ଣ କହୁଛ ଟୁନି? ଆଉ ବିଳମ୍ବ ନ କରି ଆମେ ଜଲ୍ଦି ଜଲ୍ଦି ଚାଲ ତା ଘରକୁ। ଏହା କହି ଟୁନା ଆଉ ଟୁନି ଚାଲିଗଲେ କାଉର ଘରକୁ। ଆଉ ଯାଇ ସେଠି ଦେଖିଲେ କାଉ ତା ବସାରେ 2ଟି ଅଣ୍ଡା ରଖି ବସିଛି। ଏହା ଦେଖି ଟୁନା ଜୋରସେ ପାଟି କରି କହିଲା, ଏ ଦୁଷ୍ଟ କାଉ, ମୋ ଅଣ୍ଡା ମତେ ଦେଇଦେ, ନହେଲେ ମୋଠୁ ଖରାପ କେହି ହେବେନି। ମୁଁ ତୋତେ ଜୀବନରୁ ମାରିଦେବି। ତୁ ମତେ ଜାଣିନୁ ତାହେଲେ। ତତେ ଭଲରେ ଭଲରେ କହୁଛି, ମୋ ଅଣ୍ଡା ତକ ମତେ ଦେଇଦେ। ଆଚ୍ଛା, ତାହେଲେ ତମେ 2 ଜଣ ଏଠାକୁ ବି ଆସିଗଲ। ଭଲ ହେଲା, ତମ 2 ଜଣଙ୍କ ସହିତ ତମ ଅଣ୍ଡାକୁ ବି ମାରି ମୁଁ ଖାଇଦେବି। ହା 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 ହା। ତୁ କ'ଣ ମାରିବୁ କାଲାକାଉଆ ମତେ? ଆଜି ତୁ ମୋ ହାତରୁ ମରିବୁ। ମୁଁ ତତେ ଜୀବନରୁ ମାରିଦେବି କାଲାକାଉଆ। ଟୁନାର କଥା ଶୁଣି କଳାକାଉ ତା ସାଙ୍ଗକୁ ଡାକିଲା। ଆଉ ତା ସାଙ୍ଗ ସଙ୍ଗେ ସାଙ୍ଗ ଆସି ତା ପାଖରେ ପହଞ୍ଚିଗଲା। ଟୁନା ଟୁନିକୁ କହିଲା କି ମୁଁ ଏ କୁଆମାନଙ୍କର ଧ୍ୟାନ ଏପଟ ସେପଟ କରୁଛି, ତମେ ଅଣ୍ଡାକୁ ନେଇ ଏଠାରୁ ଚାଲିଯାଅ। ନା ନା, କେବେ ନା,
ମୁଁ ତୁମକୁ ଏକା ଛାଡ଼ି ଯାଇପାରିବିନି। ଆମେ ଜୀବନର ଶେଷ ନିଶ୍ୱାସ ଯାଏ ସାଥିରେ ରହିବା, ଆଉ ସାଥିରେ କୁଆ ସହ ଲଢ଼ି ଆମ ଅଣ୍ଡାକୁ ସାଥିରେ ନେଇକି ଯିବା। କଣ ହେଲା ଟୁନା ଟୁନି, ଆମ ଦୁଇ ଜଣଙ୍କୁ ସାଥିରେ ଦେଖି ଡରିଗଲ ନା କଣ? ଏହି କଥା କହି ଟୁନା ଆଉ ଟୁନି ଉପରକୁ ସେ କାଉ ଦୁଇ ଜଣ ଆକ୍ରମଣ କରିଦେଲେ ଆଉ ସେମାନଙ୍କୁ ଆହତ କରି ତଳେ ପକାଇଦେଲେ। କଣ ହେଲା ଟୁନା, ତୁ ପରା ମତେ ମାରିବୁ କହୁଥିଲୁ, ଏବେ କଣ ହେଲା? ନିଜେ ଆହତ ହୋଇ ତଳେ ପଡ଼ିଛୁ, କୁଆଡ଼େ ଗଲା ତୋର ସେ ଗର୍ବ? ଏବେ ତଳେ ପଡ଼ି କଣ ଭାବୁଛୁ? ସେଇଠୁ ଟୁନି ଟୁନାକୁ କହିଲା, ସ୍ୱାମୀ, ଆମକୁ ଏଥର ଯିବା ପାଇଁ ପଡ଼ିବ। ଆମକୁ ଆମ ଅଣ୍ଡା ଭୁଲିବା ପାଇଁ ପଡ଼ିବ, କାହିଁକି ନା ଆମେ ଏ କୁହା ସହ ଲଢ଼ି ପାରିବୁନି। ଆଉ ସେଇଠୁ ଟୁନା ବଚାଉ ବଚାଉ କରି ପାଟି କଲା, କିଏ ଅଛ? ବଞ୍ଚାଅ, ଆମକୁ ଏ ଦୁଷ୍ଟ କାଉ ପାଖରୁ ରକ୍ଷା କର। ଏ ଦୁଷ୍ଟ କାଉ ଆମକୁ ଆଉ ଆମ ଅଣ୍ଡାକୁ ନହେଲେ ଖାଇଦେବ ମାରିକି। ହେଲେ ତା ଆଖପାଖରେ କେହି ବି ନଥାନ୍ତି ଆଉ ସେ ସେମିତି ବଞ୍ଚାଉ ବଞ୍ଚାଉ ଚିତ୍କାର କରୁଥାଏ। କିଛି ସମୟ ପରେ ଗୋଟେ ଚିଲ ତାର ଶବଦ ଶୁଣି ତା ପାଖକୁ ଆସିଲା। ଚିଲକୁ ଦେଖି କୁଆ ବହୁତ ଡରିଗଲା। କଣ ହେଲା, ତମେ ଏମିତି ରକ୍ତାକ୍ତ ଅବସ୍ଥାରେ ଏଠି କଣ କରୁଛ? ଏ ଦୁଷ୍ଟ କୁଆ ଆମ ଅଣ୍ଡା ନେଇ ପଳେଇ ଆସିଛି, ଆଉ ଆମେ ଅଣ୍ଡା ନେବା ପାଇଁ ଆସିଲା ବେଳକୁ ଆମକୁ ମାରି ରକ୍ତାକ୍ତ କରି ଏମିତି ପକେଇ ଦେଇଛି। ହେ ଚିଲ, ତୋ ସହ ମୋର କୌଣସି ବି ଶତ୍ରୁତା ନାହିଁ। ତୁ କଣ ପାଇଁ ମୋ କଥାରେ ମୁଣ୍ଡ ପୁରଉଛୁ? ତୁ ଏଠାରୁ ପଳେଇ ଯା, ତୋ ସହ ମୋର କିଛି ବି ଦୁଶ୍ମନୀ ନାହିଁ। ଶତ୍ରୁତା କଣ, ଏବେ ତ ଶତ୍ରୁତା ମଧ୍ୟ ହେଇଗଲା। ରହ, ତତେ ଏବେ ମୁଁ ମଜା ଚକଉଛି। ତୁ ତୋର ଶକ୍ତି ଏଇ ଛୋଟ ଛୋଟ କୁନି ଚଢ଼େଇ ଉପରେ ଦେଖାଉଛୁ। ମୁଁ ତତେ ଭଲରେ ଭଲରେ କହିଦେଉଛି, ତୁ ଏମାନଙ୍କର ଅଣ୍ଡା ଦେଇଦେ, ନହେଲେ ମୁଁ ତତେ ଜୀବନରୁ ମାରିଦେବି। ଲାଗୁଛି ଆଜି ତତେ ବି ଏମାନଙ୍କ ସହ ମାରିବା ପାଇଁ ପଡ଼ିବ ଦୁଷ୍ଟ ଚିଲ। ସେତିକି ସମୟରେ ଚିଲ ଦୁଷ୍ଟ କୁଆ ଉପରକୁ ଆକ୍ରମଣ କରିଦେଲା ଆଉ ସେମାନେ ଦୁଇ ଜଣଙ୍କୁ ଜୀବନରୁ ମାରିଦେଲା। ଆଉ ୟା ପରେ ଟୁନା ଆଉ ଟୁନି ତାଙ୍କ ଅଣ୍ଡା ନେଇ ଚିଲ ଭାଇ ପାଖକୁ ଆସିଲେ ଆଉ କହିଲେ, ଚିଲ ଭାଇ, ତମର ଋଣ ଆମେ କେବେ ସୁଝି ପାରିବୁନି। ତମକୁ ଅଶେଷ ଅଶେଷ ଧନ୍ୟବାଦ ଚିଲ ଭାଇ। ତମ ପାଇଁ ଆମ ଅଣ୍ଡା ଆମେ ଫେରି ପାଇଲୁ, ଆଉ ଏ ଦୁଷ୍ଟ କାଉମାନଙ୍କୁ ତାଙ୍କର କର୍ମର ଫଳ ତାଙ୍କୁ ଭଲସେ ମିଳିଲା। ସେଇଠୁ ଚିଲ କହିଲା, ଦୁର୍ବଳ ଲୋକକୁ ସାହାଯ୍ୟ କରିବା ଆମର କର୍ତ୍ତବ୍ୟ ଆଉ ଆମର ଧର୍ମ ମଧ୍ୟ। ତାହେଲେ ପିଲାମାନେ ଆମେ ଏଇଠୁ କଣ ଶିଖିଲେ? କି ଆମେ ସର୍ବଦା ଦୁର୍ବଳ ଲୋକଙ୍କୁ ସାହାଯ୍ୟ କରିବା, ଦେଲେ ଭଗବାନ ଆମକୁ ମଧ୍ୟ ସାହାଯ୍ୟ କରିବା ପାଇଁ ଆସିବେ। ଯଦି ଭିଡ଼ିଓଟି ଭଲ ଲାଗିଥିବ ତାହେଲେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବନି।